ଆଜି ବାବା ଚନ୍ଦ୍ରେଶ୍ୱରଙ୍କ ଶୈବପୀଠରେ ବଡ଼ ପର୍ବ ତଥା ମହାପର୍ବ ପାଟ ପର୍ବ। ଆଜି ଭକ୍ତମାନେ ତାଙ୍କ ଦେହରେ ଲୁହାକଣ୍ଟା ବିଦ୍ଧ କରିବେ, ଜୀବରେ ଲୁହାକଣ୍ଟା ବିଦ୍ଧ କରିବେ ଏବଂ ହାକାଣ୍ଡ ଘାଟରୁ ଶିବ ମନ୍ଦିର ପର୍ଯ୍ୟନ୍ତ ବା ଚନ୍ଦ୍ରେଶ୍ୱରଙ୍କ ଶୈବପୀଠ ପର୍ଯ୍ୟନ୍ତ ଯିବେ। କିନ୍ତୁ ୟା ଭିତରୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଭଟ୍ଟପୁରରେ ଏକ ବଉଳ ଗଛ ରହିଛି ଏବଂ ସେ ବଉଳ ଗଛ ସହିତ ବାବା ଚନ୍ଦ୍ରେଶ୍ୱରଙ୍କ ମନ୍ଦିର ସହିତ ଯାହା ରହିଛି ସମ୍ପର୍କ ରହିଛି ଏବଂ ଯାହା ବିଶ୍ୱାସ ରହିଛି ଯେ ଏ ଯେଉଁ ବଉଳ ଗଛରେ ବାବା ସର୍ପ ରୂପରେ ଦେଖା ଦିଅନ୍ତି ଏବଂ ଯେଉଁମାନେ ବ୍ରତଧାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସେମାନେ ଆଜି ଯେହେତୁ ବ୍ରତର ଶେଷ ଦିନ ବା ମହାପର୍ବ ବା ପାଟ ପର୍ବ ହାକାଣ୍ଡ ଘଟରେ ହାକାଣ୍ଡ ଘାଟକୁ ଆସି ବା ହାକାଣ୍ଡ ପୋଖରୀକୁ ଆସି ଯିବା ସମୟରେ ଏଠାରେ ଯେଉଁ ସେମାନେ ଏଇ ଗଛକୁ ପୂଜା କରନ୍ତି ଏବଂ ଫୁଲମାଳାରେ ମଧ୍ୟ ଦେଖିପାରୁଥିବେ ହେଲା ଦୃଶ୍ୟ। ବାକି ୟା ଭିତରେ କ'ଣ ରହିଛି କିମ୍ବଦନ୍ତୀ, କାହିଁକି ଏଠି ଏ ଗଛକୁ ପୂଜା କରାଯାଉଛି ସେ ବାବଦରେ ଜଣେ ଭକ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ ପାଇଁ ବିଶ୍ୱାସ କ'ଣ ହୋଇଛି ଏ ଗଛ? ଏ ବିଶ୍ୱାସ ହେଉଛି ଏଇଟା ପାଟ ପର୍ବ, ସେ ଶିବଙ୍କର ଏଠି ରହୁଛି ବାହାର ସାପ ରୂପରେ ଆମକୁ ଦେଖା ଦିଅନ୍ତି, ଯାହାକି ଏଠି ଆମେ ଏଇ ବଉଳ ଗଛକୁ ଆଉ ଦର୍ଶନ କରିବା ଦ୍ୱାରା ଆମର ଲାଘବ ହୁଏ। ଆଜିର ଉଦ୍ଯାପନୀ ଉତ୍ସବଟାକି ଆମକୁ ଲାଘବ ହୁଏ। ବିଶ୍ୱାସ ରହିଛି ଯେ ଶେଷ ଦିନ ପାଟ ପର୍ବର ଶେଷ ଦିନ ରହିଛି ଏବଂ ଏଠି ଯାହା ମନସ୍କାମନା ରହିଛି ଏବଂ ଏଠି ଫୁଲମାଳ ଦେଇ ପୂଜା କଲେ, ବୃକ୍ଷକୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବା ତାଙ୍କର ଯେଉଁ ବ୍ରତ ଯେଉଁ ରଖିଥାନ୍ତି, ବ୍ରତ ଧରିଥାନ୍ତି ତାହା ସମ୍ପୂର୍ଣ୍ଣ ହେବ ବୋଲି ଯାହା ବିଶ୍ୱାସ ରହିଛି। ଆଜ୍ଞା କ'ଣ କହିବା, ଗଛକୁ ପୂଜା କରୁଛନ୍ତି? ହଁ, ଯାହା ମନସ୍କାମନା ମନରେ ଅଛି ତେଣୁ କରିକି ଆମେ ଆସୁଛୁ, ତାର ମନସ୍କାମନା ପୂର୍ଣ୍ଣ ହେଲେ ଆମେ ଆସୁ ପୁଣି ଏଠିକି, ପୁଣି ବର୍ଷକୁ ଆସୁ ବେଳେ ଏଠି ଘାଟ ପାଖକୁ ଯେଉଁ ହାକାଣ୍ଡ ଗଡ଼ିଆ ରହିଛି ସେ ପୋଖରୀ ପାଖକୁ ଆସୁ, ତେଣୁ ଗଛଟି ଅଛି ଆମେ ଏଠି ଯେମିତି ବ୍ରତ କଲୁ ସେ ବ୍ରତଟି ପୂରଣ ହେଲେ ଆସୁ ଏଠି ଆଉ। ହଁ, ଶେଷ ଦିନରେ ଆସୁ, ହଁ ପୂଜା କରୁ ଏଠି, ଚନ୍ଦନ ଦେଇ ଫୁଲ ଦେଇ ପୂଜା କରି ଯାଉ ଆମେ। ଆପଣ ଦେଖିପାରୁଥିବେ ଯେ ଭକ୍ତମାନେ ଆସୁଛନ୍ତି, ଗଛକୁ ମୁଣ୍ଡିଆ ମାରୁଛନ୍ତି ଏବଂ ଫୁଲମାଳା ମଧ୍ୟ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କ ବାଡ଼ିରେ ଗଛ ଏବଂ ଯେଉଁଭଳି ଭାବେ ଆପଣ ବିଶ୍ୱାସ କ'ଣ ରହିଛି, ଭକ୍ତମାନେ ପୂଜା କରୁଛନ୍ତି ଏବଂ ଚନ୍ଦ୍ରେଶ୍ୱରଙ୍କ ଶୈବପୀଠ ସହିତ ଏ ଗଛର କ'ଣ ସମ୍ପର୍କ ରହିଛି? ଶୈବପୀଠ ସହିତ ସମ୍ପର୍କ ବୋଇଲେ ଆଜ୍ଞା, ଏ ଗଛ ବହୁ ପୁରାତନ ଗଛ ଏବଂ ଏଇ ଗଛରେ ଥରେ ପାଟ ପର୍ବ ଦିନ ଏକ ବିଶାଳକାୟ ସର୍ପ ବାହାରିଥିଲା। ସେ ସର୍ପକୁ ଦେଖି ସେଇ ଭକ୍ତମାନଙ୍କ ମଧ୍ୟରେ ତାଙ୍କର ଭକ୍ତିଭାବ ଉତ୍ପନ୍ନ ହୋଇଥିଲା ଏବଂ ସେମାନେ ଆସି ସେଇ ଦିନଠାରୁ ଏ ଗଛକୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଯିଏ ଯାହାଙ୍କର ବିଶ୍ୱାସ ଅନୁଯାୟୀ ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ପୂଜା ବର୍ଷରେ ଗୋଟେ ଦିନ ହୁଏ ନା ସବୁଦିନ? ଏ ଗଛ ବର୍ଷର ସବୁଦିନ ପୂଜା ହୁଏ, ଭକ୍ତମାନେ କେବଳ ଗୋଟେ ପାଠ ପର୍ବ ଦିନ ହିଁ ଆସନ୍ତି, ପୂଜା ସବୁଦିନ ଆମେ ପୂଜା କରୁ। ଚନ୍ଦନ ବାବା ଚନ୍ଦନେଶ୍ୱରଙ୍କର ଇଏ ଆଉ ଗୋଟେ ରୂପ ବା ବୃକ୍ଷ ରୂପରେ ଏଠି ପୂଜା ପାଉଛନ୍ତି ବୋଲି କହିପାରିବ? ସେ କଥା ତ ଆମେ କହିପାରିବୁ ନାହିଁ, ଲୋକଙ୍କ ମଧ୍ୟରେ ବିଶ୍ୱାସ, ଆପଣ ମଧ୍ୟ ବିଶ୍ୱାସ କରନ୍ତି, ଆମେ ମଧ୍ୟ ବିଶ୍ୱାସ କରୁ। ଆପଣ ଯେଉଁଭଳି ଭାବେ ଦେଖୁଥିବେ ଯେ ଭକ୍ତମାନେ ଆସୁଛନ୍ତି, ଗଛରେ ଫୁଲମାଳା ଚଢ଼ଉଛନ୍ତି, ଜୁହାର ହେଉଛନ୍ତି ଏବଂ ଯେଉଁଭଳି ଭାବେ ବିଶ୍ୱାସ ରହିଛି ଯେ ବାବା ଚନ୍ଦ୍ରେଶ୍ୱର ଯେଉଁ ପାଟ ପର୍ବ ଦିନ, ଏକ ପାଟ ପର୍ବ ଦିନ ହିଁ ବାବା ଏଠି ସାପ ରୂପରେ ଦେଖା ଦେଇଥିଲେ ଭକ୍ତମାନଙ୍କୁ, ସେବେଠୁ ହିଁ ଏ ଗଛକୁ ପୂଜା କରାଯାଏ। ଆଜ୍ଞା, କ'ଣ କହିବେ ଗଛକୁ ନେଇକି ବିଶ୍ୱାସ ଅଛି? ଆଜ୍ଞା, ଗଛକୁ ସାରା ଜୀବନ ଆମେ ପୂଜା କରୁଛେ, ଆମ ଏଇ ଭକ୍ତି ବାବାକୁ ମାନୁଛେ। ଏଇଟା ଆମର ହଁ ବୃକ୍ଷ ରୂପେ ଏଇଠି ଆମ ପୂଜା କରୁଛେ, ଆମ ସାରା ବର୍ଷ ସାରା ଜୀବନ ଏଇଠି ଆମ ଦଉଛେ। ନିଶ୍ଚିତ ଭାବେ ଯେ ଆପଣ ଶୁଣୁଥିଲେ ଯେ ବାବା ଚନ୍ଦ୍ରେଶ୍ୱର ମଧ୍ୟ ଏଠାରେ ବୃକ୍ଷ ରୂପରେ ପୂଜା ପାଉଛନ୍ତି ଏବଂ ଭକ୍ତଙ୍କର ଯାହା ବିଶ୍ୱାସ ରହିଛି ଯେ ଯେଉଁଦିନ ପାଟ ପର୍ବ ରହିବ ବା ଯେଉଁଦିନ ଏଇ ବ୍ରତର ଶେଷ ଦିନ ଏଠାରେ ବୃକ୍ଷକୁ ପୂଜା କଲେ ଏବଂ ତାଙ୍କର ବ୍ରତ ଶେଷ ହୋଇଥାଏ ବା ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦ୍ରେଶ୍ୱର ଶୈବପୀଠରୁ ଭିଡ଼ିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୋପବନ୍ଧୁ ସାହୁ ଅର୍ଗସ୍ ନ୍ୟୁଜ୍।